ଏଇନୁର ଛାଡ଼ିଛି ମୁଁ ଆଣ୍ଡା କୁଣ୍ଡା ଛୁଆ ଯାହାକି କିଛି ଦିନ ଭିତରେ ବଡ଼ ହେଇଯିବ ମାଛଙ୍କ ଭଳିଆ। ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଶିବା, ମୁଁ ରୁହେ ତାମିଲନାଡୁର। ଆଜି ସକାଳ ବହୁତ ଜୋର ଖରା ହେଉଥିଲା ତ ଭାବୁଥିଲି ମାର୍କେଟ ଜିମିନା କିନ୍ତୁ ଯିବା ପାଇଁ ତ ପଡ଼ିବ ନା। ଏଇଟାରେ ମୁଁ କାଲି ଆଣ୍ଡା କୁଣ୍ଡା ଛୁଆ ଆଣିକି ଛାଡ଼ିଛି ତ ଇଏ ବି କିଛି ଦିନ ଭିତରେ ବଡ଼ ହେଇଯିବ ମାଛଙ୍କ ଭଳିଆ। ହଂସନି ଆଗକୁ ଦେଖ। ଯେମିତି ଯାହା କରିକି ମୁଁ ଚାଲି ଯାଇଥିଲି ଏନ୍ଏଚ୍ ଉପରେ ଏତେ ଜୋର ଖରା ହେଇଛି ଯେ ମୁଁ ଭାବିଥିଲି ଆଜି ପହଞ୍ଚି ପାରିବିନି। ମାର୍କେଟରେ ପହଞ୍ଚି ଯାଇକି ମୁଁ ତାର ଭିଡ଼ିଓ ସୁଟ୍ କରି ଚାଲିଥିଲି। ଆଣ୍ଟିକୁ ଭଲ ଲାଗିଲାନି। ଆଣ୍ଟିର ଡାଇଲଗ୍ ଆଣ୍ଟିକୁ ବୋଧେ ଭଲ ଲାଗିଲାନି ଭିଡ଼ିଓଟା। ବାସ୍ ଚାଲ ପଶି ଯାଇଥିଲି ପୁରା ମାର୍କେଟ ଭିତରେ ଯାଇକି ଆଗେ ସବୁ ପୁରା ବଢ଼ିଆ ସୁଟିଂ କରିନେନି ତ ମୁଁ କିଛି ଆଣିବାର ନଥିଲା ତଥାପି ଟିକେ ସୁଟ୍ କରିନେନି। ତାପରେ ପୁରା ଦେଖିନେନି ମାର୍କେଟରେ ଗୋଟେ ବସିଛି ବକ୍ସଟା ତ ମୁଁ ଭାବୁଥିଲି ଏଟାକୁ ନେଇ ପଡ଼ିଯିବି କି ଦେଖିଲା ବେଳକୁ ସାଇଡ଼ରେ କ୍ୟାମେରା ଲାଗିଛି ତ ଦୁଇଟା ଗାର୍ବେଜ୍ ଧରିକି ଚାଲି ଯାଇଥିଲି କାଉଣ୍ଟର ପାଖକୁ। କାଉଣ୍ଟରରେ ଯାଇକି ଦେଇଦେନି। ମୁଁ ତାଙ୍କୁ ପଚାରିଥିଲି ଭାଇ 10 रुपया वाला बिस्किट का कितने का है जी। ସେ ମୋତେ କହିଲେ ତୁ ଗାର୍ବେଜ୍ ନେବା ପାଇଁ ଆଇଛୁ। ତ ମଲ ପାଲା ହ୍ୟାଣ୍ଡ ଗ୍ଲୋଭ୍ସ ନେଇକି ମୁଁ ଚାଲି ଯାଇଥିଲି ଗାଡ଼ି ପାଖକୁ। ଆଉ ଏତେ ଜୋର ଯେ ଖରା ହେଇଛି ମୋତେ ଆଉ ବ୍ଲଗ୍ ବନେଇବା ପାଇଁ ଇଚ୍ଛା ହେଲାନି ତ ବାଇ ଗାଇସ୍।